ବାରମ୍ବାର ଏ ପ୍ରତିବାଦ ଆମେ କରୁଛୁ। ଲୋକ ସଚେତନ ହେଉଛନ୍ତି, ଅଥଚ ପ୍ରଶାସନ ସଚେତନ ନୁହେଁ ବା ରାଜନୀତିକ ଯେଉଁମାନେ ପ୍ରତିନିଧି ସବୁ ଅଛନ୍ତି ସେମାନେ ଆଦୌ ତାଙ୍କର ଇଚ୍ଛା ଶକ୍ତି ନାହିଁ। ଏଭଳିଆ ଅବସ୍ଥାରେ ଭୁବନେଶ୍ୱରବାସୀ ଅବିକା ଡେଙ୍ଗୁ ରୋଗରେ ହନ୍ତସତ ହେଉଛନ୍ତି। ଦୁଇ ଦିନ ତଳେ ଭୁବନେଶ୍ୱରରେ ଦୁଇଟି, ଗୋଟେ ପିଲାଟି ମରିଗଲା, ଗୋଟେ ବୟସ୍କ ମହିଳାଟିଏ ମରିଗଲା। ଇଏ ଖାତା କଲମରେ ଦୁଇଟି ମରିଛନ୍ତି, କିନ୍ତୁ ୟା ଭିତରେ ବହୁତ ଡେଙ୍ଗୁ ରୋଗୀ ମଲାଣି, କିନ୍ତୁ ସରକାର ତାକୁ ଖାତାକୁ ଆଣୁନାହିଁ, ଲୁଚଉଛି। ଏବଂ 200ରୁ ଉର୍ଦ୍ଧ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ସରକାରୀ ଡାକ୍ତରଖାନାରେ। ଏମିତି ହିସାବ କଲେ 1000ରୁ ଉର୍ଦ୍ଧ ଆଜି ସବୁ ଜାଗାରେ ଭୁବନେଶ୍ୱର କୋଣ ଅନୁକୋଣରେ ଆଜି ଡେଙ୍ଗୁ ରୋଗ ବ୍ୟାପିଛି। ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଗତ ଥରକ ମଧ୍ୟ କହିଥିଲା, ଏବେ ବର୍ଷା ସିଜିନ୍ ପୂର୍ବରୁ ଇଏ ମେୟର, କମିଶନର, ଇଏ ସରକାର ସମସ୍ତେ କହିଲେ କେହି ଜଳବନ୍ଦୀରେ ରହିବେ ନାହିଁ, ଜଳବନ୍ଦୀରେ ରହୁଛନ୍ତି, ଏବଂ କେହି ଅପରିଷ୍କାର ଜାଗାରେ ରହିବେ ନାହିଁ, ଅପରିଷ୍କାର ଭିତରେ ରହୁଛନ୍ତି। ସେଥିପାଇଁ ତ ଆଜି ଡେଙ୍ଗୁ ରୋଗ ବ୍ୟାପିଛି। ଏଇ ପରିଷ୍କାର ପରିଚ୍ଛନ୍ନତା ପାଇଁକି ସାନିଟେସନ ବାବଦରେ BMC 100ରୁ ଉର୍ଦ୍ଧ ଟଙ୍କା ଖର୍ଚ୍ଚ କରୁଛି ବାର୍ଷିକ। ତାପରେ ଏକଥା ହେଉଛି, BMC କେଉଁଠି ନା କେଉଁଠି ଇଏ ସବୁ ଦୁର୍ନୀତିରେ ଗନ୍ତାଘର ଭଳି ପାଲିଟିକି ରହିଛି, ଅଣଦେଖା କରୁଛି, ସଚେତନତା ନାହିଁ, ଲୋକଙ୍କ ପାଖରେ ତାଙ୍କର ମୌଳିକ ସୁବିଧା ପହଞ୍ଚି ପାରୁନି, ଯାହାଫଳରେ କି ଡେଙ୍ଗୁ ଏକ ମାରାତ୍ମକ ରୋଗ ଭାବରେ ବ୍ୟାପିଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି BMC ଘେରାଉ କରୁଛି। କହୁଥିଲେ ଯେ ନାହିଁ ଏଥର ନା ପାଣି ଘରେ ପଶିବ, ନା ମେୟର କହୁଥିଲେ ଯେ ଡେଙ୍ଗୁ ରୋଗ ହବ, କିନ୍ତୁ ବର୍ଷା ପ୍ରାରମ୍ଭରୁ ଡେଙ୍ଗୁ ରୋଗ ବ୍ୟାପିଲାଣି କେଉଁଠି ନା କେଉଁଠି ସାରା ଭାରତ ବର୍ଷରେ। କମ୍ପିଟିସନ ହେଲା ଭଳିଆ ଭୁବନେଶ୍ୱର ସହର ଆଜି ସାରା ଭାରତ ବର୍ଷରେ ଏକ ହଟସ୍ପଟ ପାଲଟିଛି। କେଉଁଠି ମେୟର କହୁଥିଲେ, କମିଶନର କହୁଥିଲେ ଯେ ଆମେ ଏଥର ଆଉ ଡେଙ୍ଗୁ ରୋଗକୁ ବୃଦ୍ଧି କରାଇଦେବୁ ନାହିଁ, ଆମ ପାଖେ ତେଲ ସଫିସିଏଣ୍ଟ ଅଛି, ଆମେ ଧୂଆଁ ଦେଇକି ମଶାକୁ ମାରିଦେବୁ, ଆମେ ମାଛ ଛାଡ଼ିକି ମଶାକୁ ମାରିଦେବୁ। ଆଜି ଆସିକି ଦେଖନ୍ତୁ କୁଆଡ଼େ ଗଲା ଆପଣଙ୍କର ସେ ଯେଉଁ ଡ୍ରୋନ୍ ସର୍ଭେ ଆର ବର୍ଷ କରିଥିଲେ। ମେୟରଙ୍କ କଥା ଆଉ କାମରେ ଆଜି ମୁଁ ଶୁଣିଲି ଯେ ମେୟର କହୁଛନ୍ତି ଡେଙ୍ଗୁ ରୋଗରେ ମୃତ୍ୟୁବରଣ କରିନାହାନ୍ତି ଲୋକ। ମେୟର ଯଦି ନାଲି ଚଷମା ପିନ୍ଧିକି ବୁଲିବେ ଆମର କିଛି କହିବାର ନାହିଁ। ମେୟରଙ୍କୁ ଅନୁରୋଧ, କମିଶନରଙ୍କୁ ଅନୁରୋଧ, ଯାଇକି ଗଳିକନ୍ଦି ବୁଲନ୍ତୁ, ମେଡିକାଲରୁ ପ୍ରକୃତ ତଥ୍ୟ ଆଣନ୍ତୁ, କେତେ ରୋଗୀ। କାଲି ଆମେ ଯାହା ବୁଝିଥିଲୁ 10,000 ଟେଷ୍ଟ ଭିତରେ 700 ରୋଗୀ ବାହାରିଛନ୍ତି ପଜିଟିଭ। କେଉଁଠି ନା କେଉଁଠି ଏ ସାରା ଭାରତ ବର୍ଷରେ ଗୋଟେ ହଟସ୍ପଟ ପାଲିଟିଛି ଭୁବନେଶ୍ୱର। କାହିଁକି ଭୁବନେଶ୍ୱରବାସୀ କ'ଣ ପାପ କରିଛନ୍ତି? ବର୍ଷା ହେଲେ ଘରେ ପାଣି ପୁରେଇବେ, ବର୍ଷା ହେଲେ ଡେଙ୍ଗୁ ରୋଗକୁ କିଣିବେ। କେଉଁଠି ନା କେଉଁଠି ସାରା ଭାରତ ବର୍ଷରେ ଯେଉଁମାନେ ସ୍ମାର୍ଟ ସିଟିର 1 ନମ୍ବର କଥା କହିକି ନାଚୁଥିଲେ, ଗର୍ବ ଅନୁଭବ କରୁଥିଲେ, ଆଜି ସେମାନଙ୍କ ମୁହଁରେ କଳା କନା ବୁଲା ଯାଇଛି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି କିଭଳି ଭାବରେ ଡେଙ୍ଗୁକୁ ରୋକି ହେବ, ଅତି ଶୀଘ୍ର ଏହାକୁ ରୋକନ୍ତୁ, ନଚେତ୍ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର। ଦେଖନ୍ତୁ, ସବୁଠାରୁ ବଡ଼ ବିଷୟ ହେଲା ଯେ ଇଏ ଯେଉଁ ଡେଙ୍ଗୁରା ପିଟୁଛନ୍ତି ଯେ ସ୍ୱାସ୍ଥ୍ୟ ସେବାରେ 1 ନମ୍ବର। ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଲା ଯେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ନା BMC ନା ରାଜ୍ୟ ସରକାର କେହି ଯତ୍ନବାନ ନୁହନ୍ତି। ଡେଙ୍ଗୁ ପାଇଁ ଯେଉଁ ଚିକିତ୍ସା, ଯେଉଁ ଟ୍ରିଟମେଣ୍ଟ କରିବାର କଥା ପ୍ରୋଟୋକଲ୍ ଅନୁସାରେ କଲେ ନାହିଁ। ଆମେ ମନେ ପକାଇଛୁ, ତାଗିଦ ବି କରିଛୁ, ଗତ ବର୍ଷ ଡ୍ରୋନ୍ ବୁଲେଇଲେ, ଗୋଲାପୀ ଗପ କହିଲେ, ଲୋକଙ୍କୁ ନିୟନ୍ତ୍ରଣ ବାହାରକୁ ଗଲା, ଏ ବର୍ଷ ମଧ୍ୟ ସେଇଆ। ଆମେ ବାର ବାର ମନେ ପକାଇଛୁ ଡେଙ୍ଗୁ ଆସିଲାଣି, ଆପଣ ମେ-ଜୁନ୍ରୁ ଆରମ୍ଭ କରନ୍ତୁ ତାର ପ୍ରୋଟୋକଲ୍ ଅନୁସାରେ ଟ୍ରିଟମେଣ୍ଟ, କଲେ ନାହିଁ। ଏବେ ଯେତେବେଳେ ନେଡ଼ିଗୁଡ଼ କହୁଣିକି ବହିଗଲା, ଲୋକେ ଯେତେବେଳେ ମଲେ ସେତେବେଳେ ବର୍ତ୍ତମାନ କହୁଛନ୍ତି ଯେ ଡେଙ୍ଗୁ ପାଇଁ ମରିନାହାନ୍ତି। ଆମେ ଏକଥା ଦୃଢ଼ତାର ସହିତ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଡେଙ୍ଗୁ ଜନିତ ମୃତ୍ୟୁକୁ ଲୁଚାନ୍ତୁ ନାହିଁ, ତାକୁ ସ୍ପଷ୍ଟ କରନ୍ତୁ ସାଧାରଣ ଲୋକଙ୍କ ପାଖରେ। ଏବଂ ଏ ମୃତ୍ୟୁ ପାଇଁ ଏଠି ମେୟର, କମିଶନର ଉଭୟ ଦାୟୀ। ଏ କଥାକୁ ତାଙ୍କ ନାଁରେ ଫୌଜଦାରୀ ମକଦ୍ଦମା ଆମେ କରିବୁ ଯେ ମୃତ୍ୟୁ ପାଇଁ ଏଠି ଭୁବନେଶ୍ୱର ମେୟର ଆଉ କମିଶନର ଉଭୟ ଦାୟୀ।